এই মোবাইল ମୁଁ ଯୋଉଟା ଭିଡ଼ିଓ ବନଉଛି ଏଇଟା ଗ୍ଲାସ୍ ଲାଗିଛି ଗ୍ଲାସ୍ଟା ପୁରା ମାନେ ପକେଇ ଦେଲେ ଯେ ଟିକେ ସାଇଡ଼୍ରେ ଫାଟି ଯାଇଛି ପୁରା ସାଇଡ଼୍ରେ ଭାଙ୍ଗିଛି ନାଇଁ ଭାଙ୍ଗିଛି ସିନା ଭାଙ୍ଗିଛି ସିନା ମଦ ପିଇକରି ଗେଣ୍ଡରେ ନାଇଁ ଏଇ ଛୁଆଟା ନାଇଁ ନିଶା ଖାଇଛି ଜାଣିଲ କଣ ନିଶା ଖାଇଛି କି ଦେଉଛି ନାଇଁ ହେଁ ନାଇଁ ଖାଇଛି ମକେ ପତା এই মোবাইলটা হচ্ছে ভিভো মোবাইল ফোনটা ব্যাক ক্যামেরারে মানে এটারে ବି ବ୍ଲୋର ଆସୁଛି ମାନେ ଏଇଟା ସଫା ନାହିଁ ନା ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ସେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା କିଣା ହେଇଛି ଏଇଟା ଭିଭୋଟା ମୁଁ ଯୋଉଟା ଧରିଯାଏ ଭିଡ଼ିଓ ଫିଡ଼ିଓ ବନଉ ଯୋଉଟା ଧରମୁ ସେଇଟା ହେଉଛି ପୋକୋ C71 ସେଇଟା ବି ପଛ ବ୍ୟାକ୍ କ୍ୟାମେରାଟା ଭଲ ଆସେନି କ୍ଲିୟର ଆସେ ନାହିଁ ହେଲା ଯାହା ହୁଏ ମୁଁ ସେଲ୍ଫି କ୍ୟାମେରାରେ ଭିଡ଼ିଓ ବନାଏ ନହେଲେ ବ୍ୟାକ୍ କ୍ୟାମେରା ଭିଡ଼ିଓ ବନାଏ ଭାଇ ବର୍ଷା ହଉଥିଲା ବର୍ଷା ହେଇଥିଲା କେମିତି ଦିଶୁଛି ଏଇନା ଜଷ୍ଟ ବର୍ଷା ଛାଡ଼ିଛି ଟିକେ ଟିକେ କିଏ ପିଲ ତମେ ଏପଟେ ଆମର ଛେଳି ଘର ଅଛେ ଛେଳି가 ପୋଷା ଆଉ ଗୋଟେ ତିରପାଳ ଦିଆହେଇଛି ଟିକେ ବାନ୍ଧି ଖାଲି ଉପରେ ଖପା ହେଇଛି ଟିକେ ବର୍ଷା ହଉଥିଲା ଟିକେ ଖପେଇ ଦେଇଛୁ ଏମିତି କରି ଖପେଇ ଦେଇଛୁ ଆଉ ଏଠି କିଛି ବନ୍ଧାବନ୍ଧି ହେଇନି ଟିକେ ବର୍ଷା ହଉଥିଲା ବେଳେ ଛେଳି가 ପୋଷିବା ପାଇଁ ଟିକେ ତିରପାଳ ଖାଲି ଉପରେ ଉପରେ ଖପା ହେଇଯାଇଛି ଆଉ ଏଠି ଅଧା ବାନ୍ଧି ଦେଇଛୁ ଆଉ ଏଇଟା ପଛଆଡ଼େ ଆମର ସ୍କୁଲ ଘରଟା ଅଛି ଦେଖ ଏଇଟା ବାଉଣ୍ଡ୍ରିଟା ଘରଟା ଆମର ଏପଟେ ଅଛି ସ୍କୁଲଟା ଏ ଭିତରେ ଦେଖ ଏଇଟା ଆମ ଦୁଆରଟା ଆଉ ଏଇଟା ଗୋଟେ ଘରଟା ଏମିତି ଅଛି ସାମ୍ନାରେ ଆଉ ଏଇ ସାଇଡ଼ରେ ଗୋଟେ ଅଛି ଆଉ ଏଇଟା ଛାତ ଘରର ବରଣ୍ଡାଟା